ଯାତ୍ରାପାର୍ଟି ପିଛା ଛାଡୁନି ବିବାଦ। ଯାତ୍ରା ବିବାଦକୁ ନେଇ ପୁଣି ଆସିଲା ବଡ଼ ଖବର। ପୁଣି ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ଚୁକ୍ତି ଖିଲାପ କରି ଯାତ୍ରା ପରିବେଷଣ କରିନଥିବା ବେଳେ ଅଗ୍ରିମ 3 ଲକ୍ଷ ଟଙ୍କା ଫେରସ୍ତ କରୁନାହାନ୍ତି ଯାତ୍ରା ବାଘାଯତୀନ ଲୋକନାଟ୍ୟର ମାଲିକ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିଆଳ ସାର୍ବଜନୀନ ଦୁର୍ଗାପୂଜା ଯାତ୍ରା କମିଟିର ସଦସ୍ୟମାନେ। ଏପଟେ ପରବର୍ତ୍ତୀ ସମୟରେ କମିଟିର କର୍ମକର୍ତ୍ତାମାନେ ଅଗ୍ରିମ ଟଙ୍କା ଫେରସ୍ତ ପାଇଁ ଯାତ୍ରା ପରିଚାଳକଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ପରିଚାଳକ ବିଭିନ୍ନ ଆଳରେ ଆଜିକାଲି କହି 7 ମାସ ହେବ ସମୟ ଗଡ଼ାଇ ଚାଲିଛନ୍ତି, ହେଲେ ଟଙ୍କା ଫେରସ୍ତ କରୁନାହାନ୍ତି। ଓଡ଼ିଶାରେ ଯାତ୍ରା କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କଳାକାର ଓ ଯାତ୍ରାପାର୍ଟି ମାଲିକମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ସରିନଥିବା ବେଳେ ଏବେ ପୁଣି ଆୟୋଜକ କମିଟିଙ୍କ ସହ ଯାତ୍ରାପାର୍ଟି ମାଲିକଙ୍କ ବିବାଦ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡିଜିଟାଲ। ଶିବାନୀ ଗଣନାଟ୍ୟର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଜଣେ କ୍ୟାରେକ୍ଟର ରୋଲ୍ କରନ୍ତି। ମୁଁ ତ ଯାତ୍ରା ଜଗତର କମ୍ ଦିନ, ତାଙ୍କ ନାଁ ମୁଁ ଜାଣେନି। ତାଙ୍କର କେଇପଦ କଥା ମୋତେ ଆଜ୍ଞା ବହୁତ ଖୁସି କରିଦେଇଥିଲା, ଯେଉଁଥିପାଇଁ କି ମୁଁ ତୁରନ୍ତ ମାନେ ସେ ଗୋଟେ ଭଲ ବାଇଟ୍ଟେ ଦେଇଥିଲେ। ମାନେ ଆପଣ ଦେଖିବେ, ଦେଇଥିଲେ, ମୋତେ ବହୁତ ଖୁସି ଲାଗେ, ମାନେ ଖୁସି କରିଦେଇଥିଲା ସେଇ ବାଇଟ୍ଟି। ଆଉ ସେଇ ସମୟରେ ତୁରନ୍ତ ମୁଁ ଫୋନ୍ ବାହାର କରିଥିଲି, ବାପି ପଣ୍ଡାଙ୍କ ସହ ମୁଁ ଯୋଗାଯୋଗ କରିଥିଲି। ମୁଁ ନିଜେ ଡାଇରେକ୍ଟ, ସିଏ ମୋତେ ଫୋନ୍ କରିନାହାନ୍ତି, ମୁଁ ଯୋଗାଯୋଗ କରିଥିଲି। ମୁଁ ଯୋଗାଯୋଗ କଲା ପରେ ଅଳ୍ପ ସମୟ କଥା କଟାକଟି ହେଲା। ତାପରେ ଆମର ଭଲ କଥାବାର୍ତ୍ତା ହେଲା। ସେ କହିଲେ, ଗୋଟେ କାମ କରନ୍ତୁ, କୌଣସି ରକମର ଗୋଟେ ବାଇଟ୍ ଦେଇକି ଆପଣ ପ୍ରେସ୍ ମିଟ୍ଟାକୁ ୱିଡ୍ର କରନ୍ତୁ। ତୁରନ୍ତ ମୋର ସ୍ୱର ନରମି ଥିଲା ଆଉ ମୁଁ ପୁରା ଶାନ୍ତ, କୋଲ୍ଡ ମାଇଣ୍ଡରେ ମୁଁ ଥିଲି। ୟା ଭିତରେ ବାପି ପଣ୍ଡା ମୋ ସହିତ ବନ୍ଧୁତାର ହାତ ବଢ଼େଇକି ପୁଣି ମୋ ପଛପଟୁ ସେ ଛୁରୀ ମାରିଛନ୍ତି। ଅର୍ଥାତ୍ ମୋର ପାର୍ବତୀ ପାର୍ଟିକୁ ଯାଇକି ସେ କିଛି କଳାକାରଙ୍କର ବାଇଟ୍ ନେଇକି ଆସିଛନ୍ତି। ବାଇଟ୍ ନେଇକି ଆସିଲ, ଠିକ୍ ଅଛି, ମୋ ଫୋନ୍ ନମ୍ବର ତୁମ ପାଖରେ ଥିଲା, ତୁମେ ମୋତେ ଫୋନ୍ କରି ପଚାରିଲନି କାହିଁକି ଏ ଲୋକର 5 ମାସର ଦରମା ବାକି ରହିଛି? ତାର କୈଫତ ମୁଁ ଦେଇଥାନ୍ତି। ଏହା ନ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅର୍ଥ କ'ଣ? ଦେଖନ୍ତୁ, ଯେଉଁ ଝିଅଟି କହିଛି ତା ପରବର୍ତ୍ତୀ ଅବସ୍ଥାରେ ଆପଣ ବାପି ପଣ୍ଡାଙ୍କ ସହିତ କଥା ହେଇଥିଲେ? ନାଇଁ, ମୁଁ ଆଉ କଥା ହେଇନି। ସେଇ ଝିଅ ସହିତ କଥା ହେଇଛନ୍ତି କି? ଯେଉଁ ଝିଅଟି ଆପଣଙ୍କୁ କହୁଛି ଯେ ବାବୁ ମୋତେ ଠକି ଚାଲିଛନ୍ତି, ମୋ ପେମେଣ୍ଟ ଦେଇନାହାନ୍ତି, ତାର କାରଣ ମୁଁ କହୁଛି, ଆପଣ ଶୁଣନ୍ତୁ। ସେ ଝିଅ ଅଳ୍ପ ଦିନ ହେଲା ମୋ ସଂସ୍ଥାକୁ ଆସିଛି। ପୂର୍ବତନ ପରିଚାଳକ ଧଉଳିର ବାବୁଲି ମହାନ୍ତି, ତାଙ୍କୁ ପଚାରନ୍ତୁ ଆଜ୍ଞା। ସିଏ ଥରେ ପାର୍ଟି ସ୍ୱର୍ଣ୍ଣ ମନ୍ଦିର ଆଉ ମୋ ପାର୍ଟି ପାଖାପାଖି ପଡ଼ିଥିଲା। ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ପାର୍ବତୀକି ଆସିବା ପାଇଁ। ସେ ଆସିଥିଲେ। ଆମେ ବସିକି କଥା ହେଇତେ ହେଇତେ ସେ ଦେଖିନେଲେ ଏଇ ଝିଅଟିକି। କହିଲେ, ସାଙ୍ଗରେ। ମୁଁ କହିଲି, କ'ଣ ହେଲା? ନା ଭାଇ, ଏଇ ଝିଅ 30,000 ଟଙ୍କା ମୋ ପାଖରୁ ନେଇକି ଯାଇଛି, ଦେଖ ତା ଏଗ୍ରିମେଣ୍ଟ ପେପର।